ब्रेक परे ओडिसा प्राइम बुलेटिन को पुनीते स्वागत। केन्द्रापड़ा जिला पठामुंडे दुई जन स्कूल छात्री को अपहरण करा अभियोग छात्री दो हेले अन्नपूर्णा मंडल और अनिता बारिक सेमानकर घर बांगलीपड़ा गाँव में अन्नपूर्णा पंचम श्रेणी में पढ़ुता बेले अनिता तृतीय श्रेणी में पढ़ती। आज दुई छात्री स्कूल गला बेले जन युवक लिफ्ट देवा बाहन स्कूटी आसी अपहरण कर प्रत्यक्षदर्शी सूचना देते एने पठामुंडे थाना अभियोग ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲାରେ ସବୁଦିନ ଗୋଚାଳନ ପାଇଁ ଚର୍ଚ୍ଚା ରହୁଥିବା ବେଳେ ପୁଣି ଖୋଲିଛି ପୁଲିସର ଅପାରଗତା। ଗତକାଲି ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରାଜ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ ଜାଲଦା ପେଟ୍ରୋଲ ପମ୍ପ ନିକଟରେ କିଛି ଲୋକ ବସିଥିବା ବେଳେ ଲଗାତାର 4ଟି ପିକଅପ୍ ଭ୍ୟାନ୍କୁ ଜବତ କରି ସ୍ଥାନୀୟ ଲୋକେ କାବୁ କରିଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ପରେ ଝାରପୋଖରିଆ ପୁଲିସକୁ ଖବର ଦେଇଥିଲା। ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ବହୁବାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକାଧିକ ଦୁର୍ଘଟଣା ଘଟିବାରୁ ବହୁ ଲୋକଙ୍କର ପ୍ରାଣ ହରାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମନରେ ସେହି ସ୍ଥାନ ଉପରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରାୟଗଡ଼ ବ୍ଲକର 40 ନମ୍ବର ରାଜ୍ୟ ରାଜପଥର ଜଡ଼ଙ୍ଗା ମରିପୁରା କନ୍ୟାଶ୍ରମ ଛକଠାରେ। ବିଗତ ଦିନମାନଙ୍କରେ ଏକାଧିକବାର ଦୁର୍ଘଟଣା ଘଟିଥିଲା ବେଳେ ଏପ୍ରତି କାହାର ନଜର ନାହିଁ କିପରି ଭାବରେ ଦୁର୍ଘଟଣା କମିପାରିବ ଏହି ଘଟଣାକୁ ଆଖି ଆଗରେ ରଖି ସ୍ଥାନୀୟ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ପରିଚାଳିତ ଜଡ଼ଙ୍ଗା ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଜେନା ଗ୍ରାମବାସୀଙ୍କ ଉପସ୍ଥିତିରେ କନ୍ୟାଶ୍ରମ ରାସ୍ତା ସଂଯୋଗ କରୁଥିବା 40 ନମ୍ବର ମୁଖ୍ୟ ରାସ୍ତାକଡ଼ ଉପରେ ମା' ଦୁର୍ଗାଙ୍କର ଏକ ଆସ୍ଥାନ ସ୍ଥାପନ କରିବା ସହ ରାସ୍ତାର ଉଭୟ ପାର୍ଶ୍ୱର କଲଭର୍ଟରେ ଲୁହା ନିର୍ମିତ ଗାର୍ଡୱେଲ୍ ନିର୍ମାଣ କରିବାକୁ ନିର୍ମାଣ କରିଛନ୍ତି। ସାର୍ ଆମେ ଦେଖିଲୁ ଏଇ ଯେଉଁ ଛକଟାରେ ବାରମ୍ବାର ଏଇ ସ୍କୁଲ ଛକଟା ଏଇଟା ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି ଏବଂ ଅଳ୍ପ ଦିନ ଭିତରେ ଗୋଟେ 15 ଦିନ ଭିତରେ ଏଇଠି ବାଇକ୍ ଆରୋହୀ ଦୁଇ ଜଣ ଏଠି ମୃତ୍ୟୁବରଣ କରିଥିଲେ। ଆମେ ଚିନ୍ତା କଲୁ ଆମର ସହଯୋଗୀ ଆମର ସମସ୍ତ ସାର୍ ମାନଙ୍କର ଇଏରୁ ଚେଷ୍ଟା କରିକିରି ଏ ଜାଗାରେ କ'ଣ କଲେ ଦୁର୍ଘଟଣା ହେବ ନାହିଁ ସେଠୁ ବିଚାର କଲୁ ଏବଂ ଅଞ୍ଚଳବାସୀମାନଙ୍କର ସହଯୋଗରେ ଏଇ ପାଖରେ ଗୋଟେ ମାଆଙ୍କର ଆସ୍ଥାନ ତିଆରି କଲୁ ଏବଂ ଏ ଯେଉଁ ରାସ୍ତା କଡ଼ରେ ଯେଉଁ ଲୋକମାନେ ପଳେଇ ଯାଉଥିଲେ ବ୍ରିଜ୍ ତଳକୁ ସେ ପାଖରେ ଯେହେତୁ ସାଇଡ୍ ୱାଲ୍ ନଥିଲା ହଁ 15 ଦିନ ତଳେ ସାର୍ ବାଇକ୍ ଆରୋହୀ ଜଣେ ମୃତ୍ୟୁବରଣ କରିଛନ୍ତି ହଁ ଜଣେ ମୃତ୍ୟୁବରଣ କରିଛନ୍ତି ହଁ ନିଶ୍ଚୟ ସାର୍ ସେ ଯେତେ ଯାକ ଘଟିଛି ଘଟଣା ମୁଁ ଜାଣିବାରେ 2-3 ଜଣ ମରିଗଲେଣି ସେ ସାଇଡ୍ ୱାଲ୍ ନଥିବାରୁ ତଳେ ପଳେଇ ଯାଇକି ସେ ବ୍ରିଜ୍ ତଳେ ଯାଇକରି ସେମାନେ ମରିଯାଇଛନ୍ତି ବାଇକ୍ରେ ତେଣୁ ସେଇଟା ହେବା ଦ୍ୱାରା କିଛିଟା ସେମାନଙ୍କର ସଂଶୋଧନ ହେବ ଏବଂ ଅଟକିବେ ସେ ଜାଗାରେ ବୋଲି ସେଭଳିଆ ଆମେ କରିଛୁ ଏବଂ ସେଠି ଚୂନ ମାରି ରେଡିୟମ୍ ଲଗା ହେଇଛି ଯେଉଁଟାକି ରାତିରେ ଜାଣିପାରିବେ ସେମାନଙ୍କର ଫକ୍ସିନ୍ ଯେ ଏଠି କ'ଣ କିଛି ଅଛି ବୋଲି ଜାଣିପାରିବେ ବୋଲି ଆଉ ମାଆଙ୍କର ଆସ୍ଥାନ କରିବା ଦ୍ୱାରା କିଛି ଭକ୍ତି ଭାବନା ଆସିବ ଏବଂ ଦୁର୍ଘଟଣାର କିଛିଟା ଲୋକମାନେ ସୁରକ୍ଷା ପାଇବେ ବୋଲି ଭାବି ଆମେ ସେଭଳିଆ ସ୍ଥାପନ କରିବା ପାଇଁ ଅଞ୍ଚଳବାସୀଙ୍କର ସହଯୋଗକୁ ନେଇକି ଏହା ମୁଁ କରିଛି। ତେବେ ମୟୂରଭଞ୍ଜ ଜିଲ୍ଲାର ବମ୍ବେ ଛକଠାରୁ ବାଲେଶ୍ୱର ଏବଂ ଜାମଶଲାଠାରୁ କେନ୍ଦୁଝର ସିଙ୍ଗଡ଼ା ପର୍ଯ୍ୟନ୍ତ ବେକବୋନ୍ ଏବଂ ଏଲ୍ଆଣ୍ଡ୍ଟି କମ୍ପାନୀ ରାସ୍ତା ନୂତନ ଭାବେ ନିର୍ମାଣ କରୁଥିବା ବେଳେ ମୟୂରଭଞ୍ଜକୁ ସୁବିଧା ସହ ସବୁଠାରୁ ବେଶୀ କ୍ଷତି ମଧ୍ୟ ସହିବାକୁ ପଡ଼ିଛି। ରାସ୍ତା ନିର୍ମାଣ ପାଇଁ ହଜାର ହଜାର ବୃକ୍ଷ କଟାଯାଇଛି ଯେଉଁଥିପାଇଁ ପରିବେଶ ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପଟେ ଏବେ ବହୁ ସ୍ଥାନରେ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲେ ବି ବହୁ ସ୍ଥାନରେ ନିର୍ମାଣ କାର୍ଯ୍ୟ ସରିନାହିଁ ତେଣୁ ପ୍ରବଳ ମାତ୍ରାରେ ଧୂଳି ଉଡ଼ି ପରିବେଶ ପ୍ରଦୂଷିତ ହେବା ସହିତ ପଥଚାରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ମୋଟରସାଇକେଲ ନେଇ ଯାଉଥିବା ଲୋକେ ସର୍ବସ୍ୱ ଧୂଳିମୟ ହେଉଥିବା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲାର ସୋର ଡାକ୍ତରଖାନା ଏକ ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନା। ଏହି ଡାକ୍ତରଖାନାକୁ ପ୍ରତ୍ୟେକ ଦିନ ଶହଶହ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ଅନ୍ୟପକ୍ଷରେ ଏଠାରେ ବିଭିନ୍ନ ବିଭାଗରେ ଡାକ୍ତର ଅଭାବ ଯୋଗୁଁ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ହେଉନଥିବା ଅନେକ ଅଭିଯୋଗ କରିଛନ୍ତି। ତେବେ ଅନେକ କେତେକ ଡାକ୍ତର ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ସୋର ଡାକ୍ତରଖାନାରେ ତୁରନ୍ତ ଡାକ୍ତର ନିଯୁକ୍ତି କଲେ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇପାରିବେ ବୋଲି ସାଧାରଣରେ ମତ ପ୍ରକାଶିଛି। ଆମେ
ଦେଖୁଛୁ ହସ୍ପିଟାଲରେ ତ ଡକ୍ଟର ବି ଭଲ ଅଛନ୍ତି, ବି ନର୍ସ ଏଣ୍ଡ ଭଲ ଅଛନ୍ତି, ବି ଭଲ ଟ୍ରିଟମେଣ୍ଟ ବି ହେଉଛି, ବି ବିଧାୟକ ବି ଆସିକି ବୁଲୁଛନ୍ତି, ଡେଲି ବୁଲିକି ବି ଯାଉଛନ୍ତି, ଟିକେ ଟିକେ ଅଣ ଇଏ ରହୁଛି ଆଉ କ'ଣ ଡାକ୍ତର ଟିକେ ଅଭାବ ଅଭାବ ଟିକେ ଅଭାବ ଯୋଗୁଁ ଟିକେ ମେଡ଼ିକାଲଟା ଟିକେ ଇଏ ରହୁଛି ଆଉ। ଥଣ୍ଡା ଜ୍ୱର ହେଇଛି ମୋତେ ସାର୍ କହୁଛନ୍ତି ଯେ କି ବାହାରୁ ମେଡ଼ିସିନ୍ ତିନିଶହ ଟଙ୍କାର ମେଡ଼ିସିନ୍ ଲେଖି ଦେଇଛନ୍ତି। ମୁଁ ଗରିବ ଲୋକ କେଉଁଠୁ ଆଣିବି? ଗୋଟେ ହସ୍ପିଟାଲରେ ମେଡ଼ିସିନ୍ ମିଳୁଛି, ଆମର ମୋଦି ସରକାର ଏରଙ୍କ କରିଛନ୍ତି, ନବୀନ ସରକାର ଏରଙ୍କ କରିଛନ୍ତି, ସେ ତୁମେ ବାହାରୁ ଲେଖିଦେବ ନା? ଦୂର ହସ୍ପିଟାଲ ସମସ୍ୟା ଆହୁରି ଡାକ୍ତରଙ୍କ ସମସ୍ୟା ଆସିକି ଘଣ୍ଟା ଘଣ୍ଟା ଦୁଇ ଘଣ୍ଟା ଚାରି ଘଣ୍ଟା, ମୁଁ ଏଇ କାଲୁ ରାତିରୁ ଆସିଛି ବ୍ଲଡ଼ ପଡ଼ୁଛି ବୋଲିକି ସେତିକି ହେଇପାରୁନି, ଆଜି ନୁହେଁ କାଲି, କାଲି ନୁହେଁ ଆଜି, ବର୍ତ୍ତମାନ ବି ସୁର ଡାକ୍ତର ଫେରେଇ ଦେଉଛନ୍ତି, ମୋ ସାଥି ବ୍ଲଡ଼ ପଡ଼ୁଛି ହେବନି, ତୁମେ କାଲିକି ଆସ ଏଇ ଆଉ ସମସ୍ୟା ଡାକ୍ତର ପାଇଁ ଆଉ ଡାକ୍ତର ନାହାନ୍ତି ଆଉ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସର ନିର୍ବାଚନ ମଣ୍ଡଳୀର ସର ହସ୍ପିଟାଲ ଏକ ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ, ସର ହସ୍ପିଟାଲକୁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସିଥାନ୍ତି ଚିକିତ୍ସା ପାଇଁ। ସର ହସ୍ପିଟାଲ ବିଭିନ୍ନ ବିଭାଗର ଡାକ୍ତର ଅଭାବ ହେତୁ ରୋଗୀମାନେ ହତ ସତ ହେଉଛନ୍ତି ବୋଲି ବାରମ୍ବାର ଅଭିଯୋଗ ହେଉଛି। ରାଜ୍ୟ ସରକାର ଯଦି ତୁରନ୍ତ ସର ହସ୍ପିଟାଲକୁ ବିଭିନ୍ନ ବିଭାଗର ଡାକ୍ତର ନିଯୁକ୍ତି କରନ୍ତି ତାହେଲେ ବହୁ ରୋଗୀ ଉପକୃତ ହୋଇପାରନ୍ତେ ବୋଲି ସାଧାରଣ ଆଲୋଚନା ହେଉଛି। ହେଡ୍‌ଲାଇନ୍ସ ଓଡ଼ିଶା ସ୍ୱରରୁ ଧୀର ସେହେରା। ଏବେ ଆସିବା ଦେଶ ବିଦେଶ ଖବରକୁ। ବିଭିନ୍ନ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରିବା ପାଇଁ ଆଗତ ଆବେଦନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। ଏ ମାମଲାରେ ସୁପ୍ରିମକୋର୍ଟ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ରୁଲିଂ ଦେଇଛନ୍ତି। ଆବେଦନକାରୀ ଓକିଲ ଅଶ୍ୱିନ ଉପାଧ୍ୟାୟଙ୍କୁ ଖଣ୍ଡପୀଠ କହିଛନ୍ତି ଯେ ସବୁ କଥାରେ ସୁପ୍ରିମକୋର୍ଟ ଯାହା ହସ୍ତକ୍ଷେପ କରିବ ତାହା ଭାବିବା ଭୁଲ। ଏ ମାମଲା ଏବେ ମାଡ୍ରାସ ହାଇକୋର୍ଟରେ ବିଚାରାଧୀନ ଅଛି, ତେଣୁ ଆବେଦନକାରୀ ସେଠାକୁ ଯାଆନ୍ତୁ। ନିଜର ମିସାଇଲ୍ ମାଡ଼ରେ ଭୁଲ ବଶତଃ ବାୟୁସେନା ଖସାଇ ଦେଇଥିବା ନିଜ ହେଲିକପ୍ଟର ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବାୟୁସେନା ବିଭାଗ। ବାୟୁସେନା ପକ୍ଷରୁ ଏ ଘଟଣାରେ ଛଅ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କୋର୍ଟ ମାର୍ଶାଲ କରାଯାଇଛି। ଫେବୃଆରୀ 27 ଶ୍ରୀନଗରରେ ଉଡ଼ୁଥିବା ଏକ ଏମ୍ଆଇ 17 ହେଲିକପ୍ଟରକୁ ଦଣ୍ଡିତ ଅଧିକାରୀମାନେ ପାକିସ୍ତାନର ଭାବି ମିସାଇଲ୍ ମାଡ଼ କରିଥିଲେ। ମିସାଇଲ୍ ମାଡ଼ରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିଲା। ଏଥିରେ 6 ବାୟୁସେନା ଅଧିକାରୀଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 6 ଜଣଙ୍କ ମଧ୍ୟରୁ ଜଣେ ଗ୍ରୁପ୍ କମାଣ୍ଡର ଏବଂ ଆଉ ଜଣେ ୱିଙ୍ଗ କମାଣ୍ଡର ନିଜ ଭୁଲ ସ୍ୱୀକାର କରିଛନ୍ତି। ସେମାନଙ୍କୁ କୋର୍ଟ ମାର୍ଶାଲ ଭାବେ ଦଣ୍ଡିତ କରାଯାଇଛି। ସେପରି ଅନ୍ୟ 4 ଜଣଙ୍କ ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୀର୍ଘ 72 ଦିନ ପରେ ଆଜିଠୁ ଜମ୍ମୁ କାଶ୍ମୀରରେ ପୋଷ୍ଟପେଡ୍ ମୋବାଇଲ ସେବା ଆରମ୍ଭ ହୋଇଛି। ତେବେ ମୋବାଇଲ ସେବା ଆରମ୍ଭ ହେବା କ୍ଷଣି ଆତଙ୍କବାଦୀମାନେ ନିଜର ଦବଦବା ଦେଖାଇଛନ୍ତି। ଆଜି ସନ୍ଧ୍ୟାବେଳେ ଜମ୍ମୁ କାଶ୍ମୀରର ସୋଫିଆନାରେ ଆତଙ୍କବାଦୀମାନେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଗୁଳିକରି ହତ୍ୟା କରିଛନ୍ତି। ମୃତ ଟ୍ରକ୍ ଡ୍ରାଇଭରଙ୍କ ଘର ରାଜସ୍ଥାନରେ ବୋଲି ଜଣାପଡ଼ିଛି। ସେ କୌଣସି କାମରେ ଏଠାକୁ ଆସିଥିବା ବେଳେ ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ପକ୍ଷରୁ କୁହାଯାଇଛି ଡ୍ରାଇଭର ସରିଫ୍ ଖାନ୍ ଟ୍ରକ୍ ନେଇ ଯାଉଥିବା ବେଳେ 2 ଜଣ ଆତଙ୍କବାଦୀ ତାଙ୍କୁ ଅଟକାଇଥିଲେ। ଏହାପରେ ସେମାନେ ଖାନ୍ଙ୍କୁ ଗୁଳି କରିଥିଲେ। ଏହି ଘଟଣାରେ ସାମିଲ ଥିବା 2 ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ପାକିସ୍ତାନ ନାଗରିକ ବୋଲି ଜଣାପଡ଼ିଛି। ଶେଷରେ ପାଣିପାଗ ଖବର। ଜୁନ୍ 21ରେ ଓଡ଼ିଶା ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସୋମବାରଠାରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଛି। ପ୍ରଥମ ଦିନରେ ଆଭ୍ୟନ୍ତରୀଣ ଓଡ଼ିଶା ଯଥା ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଘୋଷଣା କରାଯାଇଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ଲାଗି ପାଗ ଅନୁକୂଳ ରହିଥିବାରୁ ଆସନ୍ତା 2 ଦିନ ମଧ୍ୟରେ ସମଗ୍ର ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଲାଗିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। କୁହାଯାଉଛି 15 ତାରିଖ ସକାଳ ସୁଦ୍ଧା ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲାର ଗୋଟିଏ 2 ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇଥିଲା। ତେବେ 16ରୁ 19 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଏବଂ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମେଘୁଆ ପାଗ ରହିବ। ତେବେ ସ୍ଥାନେ ସ୍ଥାନେ ହାଲକା ବର୍ଷା ହୋଇପାରେ, ଫଳରେ ତାପମାତ୍ରା ସାମାନ୍ୟ କମିବା ସହ କେତେକ ସ୍ଥାନରେ ରାତିର ତାପମାତ୍ରା ହ୍ରାସ ପାଇବ। 21 ତାରିଖଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ ୱେଟ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟାରେ ରହିଛି ଟୁଡେ ଆଟ୍ 9 ବୁଲେଟିନ୍ ୱେଟ୍ ରଖୁଛୁ। ନମସ୍କାର।